ଆଉ କାନ୍ଦେ ନା ରେ ମୁହଁଟାକୁ ଶୁକେଇକି ବସେ ନା ରେ କାହିଁକି ନା ମୁଁ ଜାଣିପାରେ ଭାଇ ମୁଁ ଗୋଟେ ହେଉଛି ଜ୍ୟୋତିଷ। ମୁଁ ସମସ୍ତଙ୍କର ପାଞ୍ଜି ଇଣ୍ଡିଆରେ ଦେଖୁଛି। କେହେଁ କେହେଁ ଲୋକକୁ ମେ ପାଞ୍ଜି ଦେଖିକି ଆୟା ତ ମନର କଥା ମୁଁ ଏବେ ବୁଝିପାରୁଛି। ତୁ ଏବେ ମନ ଦୁଃଖରେ ବସିଛୁ ନା ନାଇଁ କହ। ଆଜିର ଦିନ ଭିତରେ ତୁ ମନ ଦୁଃଖରେ ଅଛୁ ନା ନାଇଁ କାହିଁ କହ। ପଇସା ପତ୍ର ପାଇଁ ଗୋଟେ ଦୁଃଖରେ ଅଛୁ ନା ନାଇଁ କାହିଁ କହ। ପଇସା ମିଳିନି ବୋଲିକି ଦୁଃଖରେ ଅଛୁ ନା ନାଇଁ କାହିଁ କହ। ପ୍ରେମ ଦୁଃଖ ପାଇଁ ଅଛୁ ନା ନାଇଁ କହ। ଘରେ ମାଡ଼ଗୋଳ ହେଇଛୁ ନା ନାଇଁ କାହିଁ କହ। ହେଇଛୁ ନା ହେଇଛୁ ନା ଆଉ ହେଇନାହିଁ ବୋଲୁଛୁ କେମିତି। ମୁଁ ସବୁ ଜାଣୁଛି। ମୁଁ କୁଆଡ଼େ ଥିଲେ ବି ଭାବୁଛୁ ମୁଁ ଜାଣିପାରୁନି। ତମମାନଙ୍କର ଟେନସନ୍ ମୁଁ ସବୁ ଦେଖିପାରୁଛି। ଆଇନା ଆଘରେ ମୁଁ ଲକ୍ଷ ଦର୍ପଣୀ ଦେଖୁଛି। ଲକ୍ଷ ଦର୍ପଣୀ ଏ ଦୁନିଆର ହଲଚଲ ଲକ୍ଷ ଦର୍ପଣୀ ମୋ ପାଖରେ ଅଛି। ମୁଁ ବିଦ୍ୟା ଶିଖିଛି ପରା ହେଲା। ମୁଁ ବିଦ୍ୟା ଶିଖିଛି। ଏମିତି ବିଦ୍ୟା ଶିଖିଛି ମୋତେ ହଜାର ହଜାର ଲୋକ କମେଣ୍ଟ କରୁଛନ୍ତି ଭାଇ ଟିକେ ଆମର ପାଞ୍ଜି ଦେଖ ପାଞ୍ଜି ଦେଖ। ମୁଁ ସେଥି ଯୋଗୁଁ ଦେଖୁଛୁ ବ୍ରାହ୍ମଣ ପିଲା ମୋର ପଇତା ମୁଁ ପକାଇକାରି ବୁଲୁଛି ରେ ବାପା ସବୁଆଡ଼େ। ମୁଁ ରବିବାର ଦିନ ଭଲ ପାଞ୍ଜି ଗୋଟେ କରି ଆସୁଛି କରିବି ଆଉ ଭିଡ଼ିଓ ମଧ୍ୟରେ ପକାଉଛି। ଆପଣମାନେ ଦେଖିବେ ମୋର ଭିଡ଼ିଓଟାକୁ ବୁଝିଲ। ମୁଁ କୌଣସି ବାୟା ନାହିଁ ରେ। ମୁଁ ଗୋଟେ ନ୍ୟୁ ୟୁଟ୍ୟୁବର ବାପି ପାଞ୍ଜି ଦେଖାରେ ଏବେ ମୁଁ ଚାଲିବି। ସମସ୍ତଙ୍କର ମନର ଦୁଃଖକୁ ସଲ୍ଭ କରିବି। କାହିଁକିନା ବେଶୀ ଲୋକ ମାନେ ଦୁଃଖରେ ଅଛନ୍ତି ଆଉ କଷ୍ଟରେ ଅଛନ୍ତି ଆଉ ପରିସ୍ଥିତିରେ ଅଛନ୍ତି। ଆମ ଓଡ଼ିଶାରେ ବହୁତ ହଣା କଟା ମାଡ଼ଗୋଳ ହେଉଛନ୍ତି। ସେଥିଯୋଗୁଁ ମୁଁ ଯାଉଛି ଆଉ ସବୁଯାକ ସରକାର ସହିତ କଥା ହେଇକି ଇଡ଼ିକି ଡ୍ୟାମ୍କୁ ଇଡ଼ିକି ଡ୍ୟାମ୍ ବୋଲୁଛି ମହାନଦୀ ଡ୍ୟାମ୍କୁ ପାଣି ଛାଡ଼ିବି ବୁଝିଲ। ତ ଭଲରେ ରହିବ। ମୁଁ ସମସ୍ତଙ୍କର ଦୁଃଖକୁ ସମାଧାନ କରିବି। ଆଉ ଏତେ ମନ ଦୁଃଖ କରେ ନା ଏତେ ମନ ଦୁଃଖରେ ବସେନା ହେଲା। ଖାନା ଭାତ ଟିକେ ଖାଇବୁ ଯା। ଦେହ ପା ଟିକେ ଫିଟ୍ ରଖିବୁ ଯା। ଭଲରେ ରହିବୁ ଯା। ଯଦି ନ ରହିବୁ ତୋତେ କିଏ କହିବେ ନାହିଁ ରେ। ମା ବାପା ବି ବାପରେ ଖା ଯୋଡ଼େ ବୋଲି କହିବେ ଚାଲିଯିବେ ବୁଝିଲୁ ନା। ବୁଝେଇବି ନା ଆଉ କହିବି। ଆଉ କିଛି କହିବିନି। ତୁ ଯାହା ଖାଇବୁ ଯା। ଆସେ ଖାଇବା ନହେଲେ ମିଶିକି। ମୁଁ ବ୍ରାହ୍ମଣ ପିଲା କହୁଛି ଯେ ବୁଝିଦେ କଥାଟା। ରଖିଲି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆସିବି କହିବି। ସବସ୍କ୍ରାଇବର୍ ଟିକେ କରିଦେବୁ ରେ ବାଇ। ମୋତେ ବାଇ ବୋଲି ଭଲ ପାଉଥିଲେ।